ଗଣେଶ ପୂଜା ଭସାଣିରେ ହେଇଗଲା କିଛି ଏମିତି। ହଁ ଆଜ୍ଞା, ଆଜି ହେଉଛି ଆମ ଭସାଣି। ସେଥିପାଇଁ ଗଞ୍ଜି ଗୁଡ଼ିକ ସବୁ ଏକ୍ସେଲ, ଡବଲ ଏକ୍ସେଲ, ଏମ୍, ଏଲ୍ ହିସାବରେ ଅଲଗା କରି ସଚ୍ଚୋଟ ଯୁବଗୋଷ୍ଠୀ ମାନଙ୍କ ମଧ୍ୟରେ ବାଣ୍ଟିଥିଲୁ। ପ୍ରଥମେ ଗଞ୍ଜି ନେବାକୁ ଆସି ପହଞ୍ଚିଥିଲେ ଆମ ରୋହିତ ଅଜଙ୍କ ପୁଅ। ନୂଆ ବସ୍ତ୍ର ଖଣ୍ଡେ ଦେଖି ଏତେ ଭୋଳ ହେଇଯାଉଛି ଯେ ଡାକିଲେ ବି ଶୁଣୁନି। ଆରେ ଏ ଅଭି, ଏ ଅଭି, ଲାଗୁଛି ମୁଣ୍ଡକୁ ଗୋଟେ ଫ୍ଲାଟ ଟେଙ୍ଗେଣି ଦେଲେ ଶୁଣିବ। ସବୁ ପିଲାଙ୍କୁ ଗଞ୍ଜି ଦେଇ ସାରିବା ପରେ ଆମେ ଆସି ପହଞ୍ଚିଥିଲୁ ଆମ ଗଣେଶ ପୂଜା କମିଟିର ସବୁଠାରୁ କନିଷ୍ଠ ମେମ୍ବର ପାଖରେ। रिश्ते में तो हम तुम्हारे बाप होते हैं। नाम है शहंशाह। ତାପରେ ଆମେ ବାହାରି ଯାଇଥିଲୁ ମାର୍କେଟ, କାହିଁକି ନା ଆମର ଆଜି ରାତିରେ ରୋଷେଇ ହବାର ପ୍ରୋଗ୍ରାମ ଥିଲା। ହଠାତ୍ ବର୍ଷା ପକେଇବାରୁ ଗାଡି ଛାଡି ଡୋର ଭିଡି ଆମେ ଗୋଟେ ଛୋଟ ଗଡିଆ ତଳେ ଆଶ୍ରୟ ନେଇଥିଲୁ। ବର୍ଷା ଛାଡିବା ପରେ ଚିକେନ ସେଣ୍ଟରରେ ଚିକେନ ଅର୍ଡର ଦେଇ, ପରିବା ଦୋକାନରୁ ପରିବା କିଣି, ପରିବା ବସ୍ତା ଧରି ଗାଁରେ ପହଞ୍ଚି ଦେଖୁ ତ ଡିଜେ ଗାଡି ପ୍ରସେସନ ଆସି ଗାଁର ଅଧ ବାଟରେ ହେଲାଣି। ତଥାପି ମନ ସଂକୋଚ ନ କରି ଡିଜେର ତାଳେ ତାଳେ ନାଚିବା ଆରମ୍ଭ କରିଥିଲୁ। ଏହି ଖୁସିର ନାଚକୁଦ ଚାଲିଥିବା ସମୟରେ ହଠାତ୍ ଆସି ପହଞ୍ଚିଗଲେ ମାମୁଁ ମାନେ, ଆଉ ସାଙ୍ଗରେ ନେଇ ଆସିଥିଲେ ଅଷ୍ଟମୀ ଭାର।